ସଦାପୁର ଗାଁରେ ଜଣେ ଅଟୋବାଲା ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଅଟୋ ଚଲେଇକି ରୋଜଗାର କରୁଥିଲା। ଦିନେ ସେ ଅଟୋ ଚଲେଇବା ପାଇଁ ବାହାରି ପଡ଼ିଲା। ସେଦିନ କେହି ଜଣେ ବି ସବାରି ମିଳିଲେନି। ସେ ମନ ଦୁଃଖ କରି ଘରକୁ ଫେରି ଆସିଲା। ହେ ଭଗବାନ, କେମିତି ପେଟ ପାଲିବି ମୋ ପରିବାରକୁ। ସୋନୁ ମାର୍କେଟକୁ ଯାଇଥିଲା ଓ ଫେରିଲା ବେଳେ ଦେଖିଲା ବସ୍ଟା ଗୋଟେ ଦିନ। ହେ ଭଗବାନ, ଆଜି ଲେଟ୍ ହେଲା, ବସ୍ ପଳେଇଗଲା। ହେ ଅଟୋବାଲା, ମାଉସୀ କାହିଁ ଯିବ? ମତେ ମୋ ଘରକୁ ନେଇ ଛାଡ଼, ମାର୍କେଟ ଯାଇଥିଲି ବେଶୀ ଲେଟ୍ ହେଇଗଲା। ହଉ ଚାଲ ଚାଲ ଯିବା। କହିକି ସେ ତା ଘରକୁ ନେଇଗଲା। ଘର ମୁହଁରେ ଛାଡ଼ି ଦେଇ ଆସିଲା। ଆଣ୍ଟି, ଏଇଟା ତମ ଘର? ହଁ ହଁ ହଁ, ବାସ୍ କର, ଏଇଟା ମୋ ଘର। ହଁ ଯାଅ। ଛାଡ଼ି ଦେଇ ଆସିଲା। ସେ ରାସ୍ତାରେ ଯାଉ ଯାଉ ସେ ଭାବିଲା, ନାଇଁ, ସହରକୁ ଗଲେ ଭଲ ପଇସା ହବ। ଏଠି ଆଉ ଗାଁ ଗହଳିରେ ଅଟୋ ଚଲେଇକି ବେଶୀ ରୋଜଗାର ହଉନି। ଏହା କହି ସେଦିନ ସହରକୁ ବାହାରି ପଡ଼ିଲା। ସେ ସହରକୁ ଚାଲିବା ପାଇଁ ପ୍ରସ୍ତୁତ ହେଇ ସହରକୁ ଚାଲିଗଲା। ଭିଡ଼ିଓ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କର। ଆଉ ଗୋଟେ ପାର୍ଟ, ଗରିବ ଅଟୋବାଲା ହେଲା ମାଲିକ।